ରଥଯାତ୍ରା ମହୋତ୍ସବର ଅନ୍ତିମ ପାବଚ୍ଛ ହେଉଛି ନୀଳାଦ୍ରି ବିଜେ। ଜନ୍ମବେଦୀରୁ ତିନି ଦିଅ ଶ୍ରୀଜଗନ୍ନାଥ ଶ୍ରୀବଳଭଦ୍ର ଓ ଦେବୀ ସୁଭଦ୍ରା ବାହୁଡ଼ା ଯାତ୍ରା ସାରି ଜଗତୀ ଉପରେ ବିଜେ କରିବା ନୀଳାଦ୍ରି ବିଜେ ନାମରେ ଜଣାଶୁଣା। ଗୁଣ୍ଡିଚା ଦିନ ତିନି ଠାକୁର ରଥରେ ଗୁଣ୍ଡିଚା ମନ୍ଦିର ଯାଏ ଯାଇ ବାହୁଡ଼ା ଯାତ୍ରାରେ ବଡ଼ ଦେଉଳକୁ ଲେଉଟନ୍ତି। ଲେଉଟିବା ପରେ ରଥରୁ ଠାକୁରମାନେ ରତ୍ନବେଦୀକୁ ବିଜେ କରନ୍ତି। ଏହା ନବଦିନ ବ୍ୟାପୀ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ମହାପ୍ରଭୁଙ୍କର ରହସ୍ୟମୟ ଲୀଳା ନୀଳାଦ୍ରି ବିଜେ। ଗହଳ ଚହଳରେ ଶ୍ରୀଜୀଉମାନେ ପହଣ୍ଡି କରନ୍ତି ନୀଳକନ୍ଦରକୁ। ଆରମ୍ଭ ହୁଏ ମା ମହାଲକ୍ଷ୍ମୀଙ୍କର ଅଭିମାନ। ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ରସଗୋଲା ପରଷି ଦେଇଥାନ୍ତି। ମାନଭଞ୍ଜନ ପରେ ସିଂହଦ୍ୱାର ଫିଟେ ଏବଂ ଦିଅମାନେ ରତ୍ନ ସିଂହାସନକୁ ବିଜେ କରନ୍ତି ଗୋଟି ପହଣ୍ଡିରେ। ନୀଳାଦ୍ରି ବିଜେ ଦିନ ରଥ ଉପରେ ଠାକୁରମାନଙ୍କର ସନ୍ଧ୍ୟାଧୂପ ସରିବା ପରେ ପ୍ରତି ରଥରେ ଚାରମାଳ ବନ୍ଧାଯାଏ। ପ୍ରଥମେ ବିଜେ କାହାଳୀ ବାଜିବା ପରେ ବନ୍ଦାପନା ଓ ଡୋରି ଲାଗି ନୀତି ହୋଇଥାଏ। ପୁଷ୍ପାଳକ ମହାଜନମାନେ ସର୍ବପ୍ରଥମେ ମଦନମୋହନ ଓ ରାମକୃଷ୍ଣଙ୍କ ବିଗ୍ରହଙ୍କୁ ହସ୍ତରେ ଧରି ଦକ୍ଷିଣ ଘରକୁ ବିଜେ କରାଇଥାନ୍ତି। ତତ୍ପରେ ଗୋଟି ପହଣ୍ଡି କ୍ରମରେ ଶ୍ରୀ ସୁଦର୍ଶନ ଶ୍ରୀବଳଭଦ୍ର ଦେବୀ ସୁଭଦ୍ରାଙ୍କର ପହଣ୍ଡି ହୋଇ ଗମ୍ଭୀରାକୁ ବିଜେ କରାଯାଏ। ପହଣ୍ଡି ବିଜେ ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧାଯାଏ ଓ ଅଖଣ୍ଡ ବୈଠା ବସେ। ଠାକୁରମାନେ ପହଣ୍ଡିରେ ଆସିବା ବେଳେ ମନ୍ଦିର ପରିସରସ୍ଥ ସୁଆସାରୀ ଦେଉଳଠାରେ ପ୍ରସାଦ ଲାଗି ଘଷା ବିଡ଼ିଆ ମଣହି ଓ ବନ୍ଦାପନା ନୀତି ଶେଷ ହୁଏ। ଜଗମୋହନଠାରେ ମଧ୍ୟ ଏହି ନୀତି ପାଳିତ ହୋଇଥାଏ। ସୂଚନାଯୋଗ୍ୟ ଯେ ଗୁଣ୍ଡିଚା ମନ୍ଦିରଠାରେ ରଥ ଉପରୁ ଠାକୁରମାନେ ଗୁଣ୍ଡିଚା ଘର ରତ୍ନ ସିଂହାସନକୁ ପହଣ୍ଡି ବିଜେ କରିବା ସମୟରେ ରଥ ଉପରେ ଯେଉଁ ପ୍ରକାର ନୀତି ଅନୁସୃତ ହୁଏ, ଠିକ୍ ସେହିପରି ସିଂହଦ୍ୱାରଠାରେ ନୀଳାଦ୍ରି ବିଜେ ପହଣ୍ଡିରେ ସମାନ ନୀତି ପାଳିତ ହୁଏ। ତେବେ ନୀଳାଦ୍ରି ବିଜେର ଅସଲ ଲୀଳା ଆରମ୍ଭ ହୁଏ ସେତେବେଳେ ଯେତେବେଳେ ନଟନାଗର କାଳିଆ ପହଣ୍ଡି ବିଜେ କରି ଭିତରକୁ ଆସନ୍ତି। ଏହି ସମୟରେ ମା ମହାଲକ୍ଷ୍ମୀ ଦାସଦାସୀଙ୍କ ଗହଣରେ ଆସି ସିଂହଦ୍ୱାରର ଦକ୍ଷିଣରେ ଅବସ୍ଥିତ ଚାହାଣୀ ମଣ୍ଡପରୁ ନନ୍ଦିଘୋଷ ରଥର ଚାରମାଳ ଉପରେ ଥିବା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ସେଠାରେ ମହାଲକ୍ଷ୍ମୀଙ୍କ ତରଫରୁ ଭିତରଚ୍ଛୁ ମହାପାତ୍ରଙ୍କ ଦ୍ୱାରା ଜଗନ୍ନାଥଙ୍କୁ ବନ୍ଦାପନା ଘଷା ଜଳ ଲାଗି ହୋଇଥାଏ ଏବଂ ଏପଟେ ମହାପ୍ରଭୁଙ୍କ ତରଫରୁ ପତି ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା ହୋଇଥାଏ। ତାପରେ ପ୍ରଭୁ ଆଗକୁ ବଢ଼ନ୍ତି। ହେଲେ ଏ କ'ଣ, ମହାପ୍ରଭୁଙ୍କ ଲାଗି ଯେ ମୁଖ୍ୟଦ୍ୱାର ବନ୍ଦ। ଲୀଳାମୟଙ୍କର ଲୀଳା ଆରମ୍ଭ ହୁଏ ଏହି ସମୟରେ। ମା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି। ମା ଅଭିମାନରେ ଶ୍ରୀମନ୍ଦିର ସିଂହଦ୍ୱାର ବନ୍ଦ କରିଦେବା ପାଇଁ ନିଜର ସେବିକାମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ମହାପ୍ରଭୁ କାକୁସ୍ଥ ହୋଇ ବଡ଼ଦାଣ୍ଡ ଉପରେ ଠିଆ ହୋଇ ରୁହନ୍ତି। ମହାପ୍ରଭୁଙ୍କୁ ଶାସ୍ତି ଦେବା ପାଇଁ ମା ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କରି ବର୍ଷା କରାନ୍ତି। ବର୍ଷାରେ ଭିଜି ଭିଜି ପ୍ରଭୁ ଶ୍ରୀଜଗନ୍ନାଥ ବହୁ କାକୁତି ମିନତି କରିବା ପରେ ସିଂହଦ୍ୱାର ଖୋଲେ। ହେଲେ ଅଭିମାନିନୀ ମା ଲକ୍ଷ୍ମୀଙ୍କର ଅଭିମାନ କ'ଣ ସରେ? ମହାପ୍ରଭୁ ସାତ ପାହାଚ ଦେଇ ଭିତରକୁ ପ୍ରବେଶ କଲାପରେ ପୁଣି ସେବକମାନଙ୍କ ଦ୍ୱାରା ଜୟ ବିଜୟ ଦ୍ୱାର ବନ୍ଦ କରିଦିଅନ୍ତି ସେ। ଏବେ ଆରମ୍ଭ ହୁଏ ଓଡ଼ିଆ ଘରର ସ୍ୱାମୀ ସ୍ତ୍ରୀଙ୍କ ଭିତରର କଳି। ଓଡ଼ିଆ ଘରର ପରମ୍ପରାରେ ଲୀଳାମୟଙ୍କ ବିଚିତ୍ର ଲୀଳା ଅନୁଷ୍ଠିତ ହୁଏ। ଲକ୍ଷ୍ମୀ ନାରାୟଣ କଳି ଦେବଦାସୀମାନେ ମହାଲକ୍ଷ୍ମୀଙ୍କର ପ୍ରତିନିଧିତ୍ୱ କରୁଥିବା ବେଳେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଦୈତାପତିମାନେ ପକ୍ଷ ବାଢ଼ିଥାନ୍ତି। ଆରମ୍ଭ ହୁଏ ବଚନିକା। ଆଷାଢ଼ ଶୁକ୍ଳ ଦଶମୀର ଦିନ ରଥୁ ବିଜେ ଚକ୍ର ପାଣି ଦେଉଳି ପଶିଣ ଶ୍ରୀମୁଖେ ଡାକନ୍ତି କବାଟୁ ହଟା କିଳିଣୀ ଗୋ ସଖୀ। ସିନ୍ଧୁର ଦୁଲଣୀ ତ୍ରିଲୋକ ମୋହିନୀ ଦାସୀଙ୍କି କହନ୍ତି ବାଣୀ
କଳା ମୁଖ ପ୍ରାୟ ତୁଣ୍ଡ ତ ଶୁଭୁଛି, କବାଟ ଦିଅ କ୍ଲିଣିଙ୍ଗୋ ଦାସୀ, ତାଙ୍କୁ ଭିତରେ ନ ଦିଅ ପଶିଲୋ ଦାସୀ, ଘେନି ଯାଆନ୍ତୁ ଭଉଣୀ ନିବେଶିଲୋ ଦାସୀ। ମହାପ୍ରଭୁ ବାହାରେ ରହି ଡାକ ଛାଡ଼ନ୍ତି, କମଳ କରିଣ କମଳ ନୟନ ଭାସନ୍ତି, ରେ ପ୍ରାଣପ୍ରିୟା କବାଟ ଫିଟାଓ ମଧୁଖ ତୁଟାଓ ଦେଖାଓ ବଦନ ଇନ୍ଦୁ। ସେ ଡାକରାକୁ ମହାଲକ୍ଷ୍ମୀ କର୍ଣ୍ଣପାତ ନ କରି କହନ୍ତି, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀଙ୍କି ସଙ୍ଗେ ନିଅ, ଛାଡ଼ି କରିଗଲେ ଦୁଃଖ କରିବଟି ନନ୍ଦ ରାଜାର ଝିଅ। ସ୍ତ୍ରୀ ଜନ୍ମ ହୋଇ ଟିକିଏ ତାହାର ମୁଖରେ ନଥାଇ ଲାଜ, ତୁମ୍ଭେ ନ ଯାଉ ସେ ରଥରେ ଚଢ଼ିଣ ଆଗେ ହୋଇଥାଏ ସଜ। ଭାଇ ଯେମନ୍ତକୁ ଭଉଣୀ ତେମନ୍ତ, କେ କାହାକୁ ନୁହେଁ ଉଣା, ଗୋପପୁରେ ରହି ଶିଖିଚ୍ଛ ଗୋସାଇଁ ଗୌଡ଼ିଆ ବୁଝାମଣା। ତୁମ୍ଭ ଶ୍ରୀମୁଖକୁ ନିତ୍ୟ ଆସିଥାନ୍ତି ଦର୍ଶନ କରିବାକୁ, ଆପଣ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଦିଅଁ ଦେଖିବାକୁ। ଏହାପରେ ଦୁହିଁଙ୍କ ଭିତରେ ଦାମ୍ପତ୍ୟ କଳି ବଢ଼େ। ବାହାରେ ବ୍ରହ୍ମାଣ୍ଡ ଠାକୁର ଯେତେ ସରାଗରେ ଗେହ୍ଲେଇ ହୋଇ କହିଲେ ସୁଦ୍ଧା ମାଆଙ୍କ ମନ ତରଳେ ନାହିଁ। ସବୁ ପ୍ରକାରର ଚାଟୁବଚନ ନିଷ୍ଫଳ ହୁଏ, ଓଲଟି ମା ଭର୍ତ୍ସନା କରନ୍ତି କାଳିଆ ଠାକୁରଙ୍କୁ। ମହାପ୍ରଭୁ ବୁଝାନ୍ତି, ଓଡ଼ିଆ ଘରର ପରମ୍ପରା ମହାପ୍ରଭୁଙ୍କର ଏହି ବଚନିକାରେ ସ୍ପଷ୍ଟ ବାରି ହୋଇଉଠେ। ଜ୍ୟେଷ୍ଠ ସହୋଦର ତୋର ଦେଢ଼ଶୁର ସେ ସଙ୍ଗତେ ଥିଲେ ଯେଣୁ, ଏହି କଥା ଚିତ୍ତେ ବିଚାରିଣ ତତେ ସଙ୍ଗତେ ନ ନେଲି ତେଣୁ। ପୁଣି ନାନା ଆଭୂଷଣ ବସ୍ତ୍ର ଅଳଙ୍କାର ଦେଇ ସ୍ୱାମୀ ସ୍ତ୍ରୀଙ୍କର ମାନଭଞ୍ଜନ କଲାପରି କଳା ନାଗର ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ଉଦ୍ୟମ କରନ୍ତି। ଫେଡ଼ ଫେଡ଼ କମଳିନୀ ଫେଡ଼ଗୋ କବାଟ, ଦେଖ ତୁମ ପାଇଁ ଆଣିଅଛି କଳା ମେଘି ପାଟ। ତଥାପି ମା ସନ୍ତୁଷ୍ଟ ହୁଅନ୍ତି ନାହିଁ, ଉପହାର ସାମଗ୍ରୀମାନ ଫେରାଇ ନେଇ ଯାଆଙ୍କ ପାଖରେ ସାତ ଦିନ ବିତାଇଥିଲେ ତାଙ୍କୁ ଦେବା ଲାଗି କୁହନ୍ତି। ହେଲେ କାଳିଆ ନାଗର କ'ଣ ଛାଡ଼ନ୍ତି, ସେ ତ ଲୀଳାମୟ, ଖୋଲି ଦିଅନ୍ତି ଭାବର ପୁସ୍ତିକା। ସେ ଯେ କେବଳ ଭକ୍ତକୁ ପ୍ରାଧାନ୍ୟ ଦେବା ପାଇଁ ନବଦିନାତ୍ମକ ଯାତ୍ରା କରିଥିଲେ, କହନ୍ତି ମୁଁ ଏ ସଂସାରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ତେବେ କଳିର ଶେଷ ସେତେବେଳେ ହୁଏ ଯେତେବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ହସ୍ତକ୍ଷେପ କରନ୍ତି। କୁଳବଧୂ ପ୍ରତି କଟୁକ୍ତି ଅନୁଚିତ କହିବା ସହ ଭାଇଙ୍କୁ ଆକଟ କରନ୍ତି, ଆଉ ମା ସାନ୍ତାଣୀଙ୍କୁ ଶାନ୍ତ ହେବା ନିମନ୍ତେ ଉପଦେଶ ଦିଅନ୍ତି। ଦେଢ଼ଶୁର ହଳପାଣିଙ୍କ କଥା କେମିତି କାଟିପାରନ୍ତି ମା। ଶେଷରେ ସରିଥାଏ ପତିପତ୍ନୀଙ୍କର ଅଭିମାନ ପର୍ବ, ବାଜି ଉଠେ ଘଣ୍ଟ ଘଣ୍ଟା ମର୍ଦ୍ଦଳି, ଶଙ୍ଖ ହୁଳହୁଳି ହାସ୍ୟରୋଳ କରତାଳରେ କମ୍ପି ଉଠେ ଚତୁର୍ଦ୍ଦିଗ। ମା ମହାଲକ୍ଷ୍ମୀ ନିଜର ଅଭିମାନ ଛାଡ଼ି ବନ୍ଦାପନା କରି ସ୍ୱାମୀଙ୍କୁ ବଡ଼ ଦେଉଳକୁ ପାଛଟି ନିଅନ୍ତି। ମହାପ୍ରଭୁ ଭିତର କାଠ ସମ୍ମୁଖସ୍ଥ ଭଣ୍ଡାର ଘରଠାରେ ପହଞ୍ଚିବା ପରେ ଗଇଁଠାଳ ଯାହାକି ରୁକ୍ମିଣୀ ବିବାହ କାଳରେ ପଡ଼ିଥାଏ ତାହା ଫିଟେ, ଓ ବନ୍ଦାପନା ରସଗୋଲା ଭୋଗ ଇତ୍ୟାଦି ଭିତର ଛ ମହାପାତ୍ରଙ୍କ ଦ୍ୱାରା ସମାହିତ ହୋଇଥାଏ। ଏହାପରେ ଘଷା ବିଡ଼ିଆ ମଣ ହୋଇସାରିଲେ ଠାକୁରେ ରତ୍ନ ସିଂହାସନକୁ ବିଜେ କରନ୍ତି। ଏହି ଗୋଟିଏ ଦିନ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ରସଗୋଲା ଭୋଗ ହୋଇଥାଏ। ଭିତର୍ଛ ମହାପାତ୍ରଙ୍କ ନିଜସ୍ୱ ଗୃହରେ ଅତ୍ୟନ୍ତ ଶୁଦ୍ଧପୁତ୍ତ ଭାବରେ ଏହି ରସଗୋଲା ତିଆରି ହୋଇଥାଏ। ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଉପରେ ଅଭିମାନ କରିଥିବାରୁ ମହାପ୍ରଭୁ ଶ୍ରୀଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ତାଙ୍କର ରାଗ ସନ୍ତୁଷ୍ଟ କରନ୍ତି। ଏଇଥିପାଇଁ ନୀଳାଦ୍ରି ବିଜେ ଦିନ ଠାକୁରଙ୍କ ପାଖରେ ରସଗୋଲା ଭୋଗ ହୁଏ। ରସଗୋଲା ଓଡ଼ିଶାର, ଏହାର ପ୍ରମାଣ ଲୀଳାମୟଙ୍କର ଏହି ଲୀଳାର କାହାଣୀ। 2015 ମସିହାଠାରୁ ଓଡ଼ିଶାରେ ନୀଳାଦ୍ରି ବିଜେରେ ରସଗୋଲା ଦିବସ ପାଳନ କରିବା ଆରମ୍ଭ ହୋଇଛି। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ନୀଳାଦ୍ରି ବିଜେ ଉପସ୍ଥାପନା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।